ନମସ୍କାର ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ ସିଦ୍ଧୁ ଓଡ଼ିଆ ଜନଙ୍କ ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବାସ୍ତୁଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଘର ଆଉ ସାମଗ୍ରୀର ବାସ୍ତୁ ସଠିକ୍ ଥିଲେ ସେହି ଲୋକର ଭାଗ୍ୟ ଚମକି ଉଠିଥାଏ, କିନ୍ତୁ ଟିକିଏ ଟିକିଏ ଭୁଲ ପୁରା ଭବିଷ୍ୟତ ନଷ୍ଟ କରିଦେଇଥାଏ। ଯେମିତି ମହତ୍ତ୍ୱ ଘରର ବସ୍ତୁର ଥାଏ, ସେମିତି ମହତ୍ତ୍ୱ ଘରେ ଥିବା ସାମଗ୍ରୀମାନଙ୍କର ମଧ୍ୟ ଥାଏ। କିଛି ଏମିତି ବସ୍ତୁ ଥାଏ ଯାହାକୁ ଆମେ ଯେଉଁଠି ନାହିଁ ସେଇଠି ରଖିଦେଇଥାଉ, ଆଉ ପରେ ଏହାର ନକାରାତ୍ମକ ପରିଣାମ ଭୋଗିଥାଉ। ଘରର ବାସ୍ତୁଦୋଷ ଦୂର କରିବା ପାଇଁ ଆମେ ତୁଳସୀ ଗଛ ଲଗାଇଥାଉ, କିନ୍ତୁ ଆପଣ ଜାଣିଛନ୍ତି କି ଏହାର କେଉଁଠି ଲଗାଇବା ଏହାର ସଠିକ୍ ଲାଭ ମିଳିଥାଏ? ତେବେ ଘରକୁ ଘରର ଛାତ ଉପରେ ଉତ୍ତର ପୂର୍ବ ଦିଶାରେ 5ଟି ତୁଳସୀ ଗଛ ଲଗାଇଲେ ବହୁତ ସୁଫଳ ମିଳିଥାଏ। 7ଟି ଘୋଡ଼ାର ଫଟୋ ଲଗାଇବା ଶୁଭ ହୋଇଥାଏ, କିନ୍ତୁ ଏହାକୁ ଯେଉଁଠି ନାହିଁ ସେଇଠି ଲଗାଇ ନାହିଁ ଲଗାନ୍ତୁ ନାହିଁ। ଏହାକୁ ପୂର୍ବ ଦିଶାରେ ହିଁ ଲଗାନ୍ତୁ, ଏହାଦ୍ୱାରା ସକାରାତ୍ମକ ଉର୍ଜା ମିଳିଥାଏ। ଅତିଥି କକ୍ଷରେ ଭଗବାନ କୃଷ୍ଣଙ୍କ ବାଲ୍ୟକାଳର ଫଟୋ ଲଗାନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ଆପଣଙ୍କ ଘର ହୋମ ହୋଇଥିବା ଫଟୋ ଲଗାଇଛନ୍ତି, ତେବେ ଏହାର ଦିଶା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏହି ଫଟୋକୁ ଦକ୍ଷିଣ ପୂର୍ବ ଦିଶାରେ ଲଗାଇବା କଥା। ଯେଉଁ ଘରର ରୋଷେଇ ଘର ଦକ୍ଷିଣ ପୂର୍ବ ରହିଥାଏ, ସେହି ଘରର ବାସ୍ତୁଦୋଷ ଦୂର କରିବା ପାଇଁ ରୋଷେଇ ଘରର ଉତ୍ତର ପୂର୍ବ କୋଣରେ ସିନ୍ଦୁରୀ ଗଣେଶ ଫଟୋ ଲଗାନ୍ତୁ।